ମୁହୂର୍ତ୍ତ ମୁହୂର୍ତ୍ତ ଜଳିଗଲା ପରେ ଏଠି ପଡ଼ି ରହିଛି ପୋଡ଼ା ଅଙ୍କାର ଜଳୁଛି ଜଳୁଛି ସ୍ୱପ୍ନ ଜଳି ଜଳି ଯାଉଛି ରାତି ଆଉ ପରିପୂର୍ଣ୍ଣତାରେ କେବେ ମୁଁ ଭୋଗିନି ପ୍ରେମକୁ ଭୋଗିଛି ବେଜାଏ ଅସହାୟତା କୁଳା କୁଳା ନିରବତା ଆଉ ମେଞ୍ଚାଏ ଅଲୋଡ଼ା ଭୋଗିବାର ସେଇ ବିଫର ବେଳା ସବୁ କିନ୍ତୁ ଏକାନ୍ତ ମୋର ପରସ୍ତ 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 ଦୁଃଖକୁ ଧୋଇଲା ବେଳେ ଆହାପଦେ କହିବାକୁ କିଏ କ'ଣ ଥାନ୍ତି ପାଖରେ ଫେରିଯାଏ ଅସ୍ପଷ୍ଟ ଦିଶନ୍ତି ଶବ୍ଦର ଈଶ୍ୱର କେତେ ନିରବ ଏଇ ଆଖି ଠିକ୍ ମଧ୍ୟରାତ୍ର ଭଳି କେତେ ଗମ୍ଭୀର ଏଇ ମନ ଅମୈଶାର ଅନ୍ଧକାର ପରି କିଛି ଆଉ ଯାଅ ଯାଅ କିଛି ଆଉ ଅଭିଯୋଗ ନାହିଁ ଏଥର ଧରିଲା ବାପୁରୀରେ ସେମିତି ଖେଳୁଥାଉ ଅସଜଡ଼ା ବିଶ୍ୱାସ ମୋର ହଁ ଏବେ ଏବେ ସେଇ ହଁ ଏବେ ଏବେ ସେଇ ଅଦୃଶ୍ୟକୁ ସମ୍ପି ଦେଲି ମୋର ନିରୁତା ପ୍ରେମ ଆଚ୍ଛନ୍ନ କରି ରଖିଥିଲା ମୋର ସମଗ୍ର ସତାକ ଏବେ ଏବେ ଓହ୍ଲାଇ ଦେଲି ମୋର ଆଉ ତାହାବେ ମାନ ଯାହା ପାଇଁ ଏବେ ଏବେ ଓହ୍ଲାଇ ଦେଲି ଆଉ ତା ଆବେଗମାନଙ୍କୁ ଯେଉଁମାନଙ୍କ ପାଇଁ କେବେ ଖୁସି ମନାଉଥିଲି ମୁଁ ହଁ ମୋର ତମାମ ଲୋକ ମୋର ତମାମ ଲୋକ କୋହ ଆଉ ଅସ୍ଥିରତା ଅସହାୟତାକୁ ଲୋଚା କୋଚା କରି ଫିଙ୍ଗି ଦେଲି ଆଜି ଶୂନ୍ୟକୁ ପୋହଳା ପୋହଳା ଏଣ୍ଡୁଅ ପରି ଯିଏ ବଦଳାଉ ରଙ୍ଗ ମୋର ବା ସେଥିରେ ଯାଏ ସେ କ'ଣ ନିଶ୍ୱ ହେଲା ପରେ କି ଜାଣିଲି ଅପ୍ରାପ୍ତିରେ ବି ଲୁଚିଥାଏ ଅପ୍ରାପ୍ତିରେ ବି ଲୁଚିଥାଏ।